ଫ୍ରେଣ୍ଡସ୍, ଫେର୍ ଗୋଟେ ଆମେ ନୂଆ ବ୍ଲଗ୍ସକେ ଆସିଛୁ। ଆଉ ଆଜିକା ସୁଟିଂ ଗୋଟେ କଥା ଯିମା, ଆଉ ସେନେ ରାମ ମନ୍ଦିର, ବଲାଙ୍ଗୀର ରାମ ମନ୍ଦିରରେ ହେବା ରାମନବମୀ ଉପଲକ୍ଷେ ଶୁଭମ କ୍ରିଏସନ୍ର ଗୋଟେ ଭଜନ ବନଉଛେ। ତ ଚାଲୁନ୍ ସେନ୍କେ ଯିମା, ସେନେ ଡାକିଛନ୍, ତ ସେନର୍ ବ୍ଲଗ୍ସ ବନାମା, ଆପଣମାନଙ୍କୁ କେନ୍ତା ଲାଭ ଦେଖ୍ମା, ଆଉ ଏସ୍ଟିଭିକେ ସବସ୍କ୍ରାଇବ୍ କରିଦେବେ। ହେ ଫ୍ରେଣ୍ଡସ୍, ଆମେ ଆସିଗନା ରାମ ମନ୍ଦିରକେ, ଚାଲୁନ୍ ଯିମା। ସନ୍ତୋଷୀ ମାତା, ଓମ୍ ସନ୍ତୋଷୀ ମାତା। ଫ୍ରେଣ୍ଡସ୍, ଏଇଟା ହେଉଛି ରାମଚରିତ ମାନସ ମନ୍ଦିର, ଯେନ୍ତାକି ରାମ ମନ୍ଦିର ଏକା। ଆଉ ଦେଖି କେତେ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି। ଏଇଟା ହିଁ ଆମର ଲୋକେସନ୍, ଲୋକେସନ୍ ଦେଖୁନ୍ ଏଇନେ ଗୋଟେ ଅଛି, ଶିବ ମନ୍ଦିରଟେ ଅଛି, ମନ୍ଦିର କେ ଲାଗି କରି ଅଛି। ସୁଟିଂ ହେବା ଲାଗି ୱେଟ୍ କରୁ। ନନ୍ଦୀ ମହାରାଜ, କ୍ୟାମେରା ମାନେ ସବୁ ରେଡ଼ି ହେଇଗଲାନ, ଦେଖ ଆର୍ଟିଷ୍ଟ ମାନେ ସମସ୍ତେ ଆସିକିନ ମନ୍ଦିର ଭିତରେ ହେବା।
ଏଇଟା ଗ୍ରୁପ୍ ଫଟୋ।